ଆମ ବାହାଘର ପାଇଁ ଯଦି ଘରେ ରାଜି ନ ହେଲେ ଆମେ କଣ କରିବା? ଆମେ ଘର ଛାଡି କୁଆଡେ ପଳେଇବା? ଆଚ୍ଛା, ଯାଇକି ରହିବା କୋଉଠି? ଶଳା, ପାଖରେ ଟଙ୍କାଟା ନାହିଁ, କହିଲା ଜହ୍ନ ରାଇଜର ଘର କରିବି। ଭାଉଜ ଯେତେବେଳେ ବାଥରୁମ୍ରୁ ଆସିଥିଲେ ଗାଧେଇକି ଟର୍କିଶ ହାଲକା ପିନ୍ଧି ଗଣ୍ଠି ପକେଇ ଦେଇଛନ୍ତି, ଆମ ଘରର ଛୋଟ କୁକୁର ଟମି ଭାଉଜଙ୍କୁ ଚିହ୍ନି ରାଗିଗଲା, ଦୌଡ଼ିଗଲା, ସେ ଟର୍କିଶଟାକୁ କାମୁଡ଼ି ନେଇ ପଳେଇ ଆଇଲା। ପରିସ୍ଥିତି କ'ଣ ହେଇଥିବ ନିଜେ କୁହ, କ'ଣ ହେଇଥିବ ପରିସ୍ଥିତି? ଟୋଟାଲ ଫାଙ୍କା, ମୁଁ ଟିଭି ଦେଖିଲା ଭଳିଆ ଦେଖିଲି। ବସିଲେ କିଏ? ନାଗୁଆଟି ମୋର ବସିଲା, ଖୋରଟାକୁ ଧରିଲି ମୁଁ। ଏ ଖୋରଟାରେ ମାନେ ଅଲରେଡ଼ି 22 ଜଣ ଖଣ୍ଡେ ହେଇଥିବେ, ତା ମାନେ ଆଉ ତା ଧାର ନାହିଁ, ମାନେ ବିନା ବ୍ଲେଡ଼ ଯାହା ଯନ୍ତ୍ର ପକେଇଲେ ସେୟା, ବ୍ଲେଡ଼ଟା ପକେଇଲେ ସେୟା। ଶେଷ ପାଳଟା ଯୋଉ କ୍ଷୀରିଟା ହୁଏ ନା, ଭାରି ପ୍ରିୟ, କାହିଁକି କେଜାଣି ମତେ ଭାରି ଭଲ ଲାଗେ ଖାଇବାକୁ। ତମକୁ ସବୁ ଭଲ ଲାଗେ, ତମକୁ ଉଖୁଡା ଭଲ ଲାଗେ, ତମକୁ ଖଇ ଭଲ ଲାଗେ, ଘି ପିଠା ଭଲ ଲାଗେ, କାକୁଡି ଭଲ ଲାଗେ, ସ୍ଲିମ ହବ ବୋଲି କାକୁଡି ସାଲାଡ ଖାଉଛ, କିନ୍ତୁ ମୋ ଦୁଃଖ କେବେ ତମ ମାଉସୀ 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 ମୁଁ ରହିଲେ ତମର ଭାରି ଫାଇଦା, ତମ ଝିଅର ହବନି ଅସୁବିଧା, ତାକୁ ଟ୍ୟୁସନ କରିବି, ତାକୁ କଲେଜ ନେଇଯିବି, ବାଟରେ ତାକୁ ଯିଏ ଚାହିଁବ ଆଖି ତାଳି ଦେବି। ଡିଜେ ତୋ ହାତରେ ବଇଁଶି କିଏ ସେ ଦେଲା ଗୌଡ଼ ପିଲା, ଏଇଟା ବଇଁଶି ନୁହଁ ସିଡି, ମାନେ ଲ୍ୟାଡର, ଏଲ ଏ ଡି ଡି ଇଆର ଲ୍ୟାଡର ମାନେ ସିଡି। ଡିଜେ ହନି ସିଂହ ମତେ ଦେଖି କରି ହସି ଦେ ତୁ ତୁ ରୁ ରୁ ତୁ ତୁ ରୁ ରୁ ତୁ ଟିକେ ଲାଇକ୍ କର ତୁ ଇ କର ତୁ ତୁ ରୁ ରୁ ତୁ ତୁ ରୁ ରୁ ତୁ ଆଇ ଲଭ ୟୁ। ଭଲ କି ଆପକା ଲସି ମେ ହାଣ୍ଡିଆ ହେ ନା, ମଦ ଗଜେଇ ଫଜେଇ କିଛି ହେ ନା, କାହିଁକି ସେ ବାଳ ଲସି ପିଉଛ? ଇଏ ନିଅ କୁଣ୍ଡା ତୋରାଣୀ, ଆକୁ ତମେ ପିଇଲେ ଭୁଲିଯିବ ସବୁ କାହାଣୀ। ହ୍ୟାଲୋ, ଆ କିଏ କହୁଛନ୍ତି? ମଲା ଇଏ କି ଛପରା କଥା, ଆପଣ କହୁନାହାନ୍ତି ଆପଣ କିଏ? ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ସପୁର ପଞ୍ଚାୟତର ରଘୁଦାସପୁର ଗାଁର 7 ନମ୍ବର ୱାର୍ଡରୁ କହୁଛି। ହ୍ୟାଲୋ ସାର, ସ୍ତ୍ରୀ ଫୋନ କରୁଛି। ହଁ ହଁ ସାର, ନମସ୍କାର। କହିଦେ କହିଦେ। ହଁ ଶୁଣୁ, ସେ କାଚ ଭାଙ୍ଗି ଦେ ହାତରୁ, ଚୁଟି ମୁକୁଳା କରିଦେବୁ, ଟବି ନାନୀ କହିବୁ, ସିନ୍ଦୁର ପୋଛିଦେବ। ହଁ ମୁଁ ମରୁଛି ଆଜି, କେତେଟାରେ ମରିବି ଏବେ ସାଙ୍ଗେ ସାଙ୍ଗେ। ଆପଣ ଗୋଟାଏ କଥା କହିବି, ବିଜେଡିରୁ ବିଜେଡିରୁ ଯଦି ଗୋଟେ କୁକୁର ବି ମିଳିବ ତମ ଲଢେଇ, ସେ ଜିତିଯିବ। କାରଣ ଲୋକ ପ୍ରଗତି ଚାହୁଁନାହାନ୍ତି, ଲୋକଙ୍କର ଦରକାର ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍, କାଳିଆ ଯୋଜନାରେ କେମିତି ଖାତାକୁ ଟଙ୍କା ଆସିବ, ଏଇଗୁଡାକ ନହେଲେ ଆପଣ ଦେଖୁନାହାନ୍ତି। ଚୌଠି, ତୋ ସାଙ୍ଗରେ ମଣିଷ ଚୌଠି କରିବେ? ନା ନା, ବର୍ତ୍ତମାନ କାର୍ତ୍ତିକ ମାସ, କୁକୁର ଗୁଡା ଭାରି ହଇରାଣ ହଉଛନ୍ତି। ଆଉ ପିଲାମାନେ କେତେ ଖୁସି ହୁଅନ୍ତି, ଆପଣ ତାକୁ ମାରିକି ଖାଉଛନ୍ତି। ମାଗୁର ମାଛ କୁଚିଆ, ମାଗୁର ମାଛ ଖାଆନ୍ତି? କୁଚିଆଟା କଣ? କୁଚିଆ ଗୋଟେ ସାପ ଭଳିଆ ଗଡିଆରେ ଥାଏ, ତମେ ସାପ ଖାଇସାରି? ମାଗୁର ମାଛ ଟେଷ୍ଟ ମାନେ ଏତେ ରକ୍ତ, ଆପଣ ମଧ୍ୟ ଛୁଞ୍ଚି ଫୁଟନ୍ତୁ, ଭୀଷ୍ମ ସରସଜା ଭଳିଆ ରକ୍ତ ବାହାରିବ, ମାନେ କଣ ସେଇଟା ଖାଇବାରୁ ଆପଣ ବହୁତ ରକ୍ତ। କହିଲୁ ଅଧିକା ପାଣି ପିଇଲେ କଣ ହବ? ଅଧିକା ଅଧିକା ମୁତ ମାଡିବ, ମୁତ ମାଡିବ, ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ପରିଷ୍କାର ରହିବ। ରକ୍ତ ଚର୍ମ ପରିଷ୍କାର ରହିବ ବୋଲ। ରଜ ଦୋଳି କେଡେ ମଜା, ତାହିଁରେ ଝୁଲା ଝୁଲି, ଏମିତି ଗୀତ ଗାଇଲେ କ'ଣ ହବ ରେ, ବସିକି ଟିକେ ଝୁଲିବି ନା ଆଉ। କେତେ ଦିନର ଆଶା ମୋର ଆଜି ପୂରଣ ହବ, ବହୁତ ଦିନ ହେଲେ ମୁଁ ରଜ ଦୋଳି ଖେଳିନି, ଏ ବଗ ଭାଙ୍ଗ ଏ ବଗ ଭାଙ୍ଗ ତାହିଁରେ। ଆଚ୍ଛା, ଗୋଟେ ହାତୀ ଆଉ ଗୋଟେ ମାଛି, ଏ ଦୁଇଟି ଜୀବ ଭିତରେ ଫରକଟା କ'ଣ? ସାର୍ ଗୋଟିଏ ଫରକ, ହାତୀ ପିଠିରେ ମାଛି ବସିପାରିବ, କିନ୍ତୁ ମାଛି ପିଠିରେ ହାତୀ ବସିପାରିବ ନାହିଁ। ଆଚ୍ଛା, ତିଆରି କରିଥିଲେ ତାଜମହଲ ମିସ୍ତ୍ରୀ ମାନେ ତିଆରି କରିଥିଲେ? କଣ କହିଲୁ? ମିସ୍ତ୍ରୀ ମାନେ ତିଆରି କରିଥିଲେ? ତାତେ ମୁଁ ପଚାରୁଛି, ତାଜମହଲ କିଏ ତିଆରି କରେଇଥିଲେ? କିଏ ତିଆରି କରେଇଥିଲା? ଠିକାଦାର ତିଆରି କରେଇଥିଲା। ସୂର୍ଯ୍ୟ କିଏ କହୁନାହାନ୍ତି? ସୂର୍ଯ୍ୟ ହଉଛି କର୍ଣ୍ଣର ବାପା, କୁନ୍ତୀର ହଜବ୍ୟାଣ୍ଡ। ସେ ଗ୍ରହ ନା ନକ୍ଷତ୍ର କିଏ? ସୂର୍ଯ୍ୟ। ମତେ କେତେ କଣ ଲାଗୁଛି, ଆପଣ କଣ ଲାଗୁଛି କହୁନାହାନ୍ତି? ମାନେ ନିଜେ।